ବିଜୁ ବାବୁ ସାରା ଓଡ଼ିଶାର ଥିଲେ। ଆମେ ସମସ୍ତେ ଆମର ବାପା ମାଙ୍କର ତ ଶତ ଦିବସ ପାଳନ କରୁ। ତା ଛଡ଼ା ଏଭଳି କିଛି ଲୋକ ଅଛନ୍ତି ଯାହାଙ୍କର ଜନ୍ମଦିନ ଶ୍ରାଦ୍ଧ ଦିବସକୁ ଆମେ ପାଳନ କରି ତାଙ୍କୁ ମନେ ପକାଇବାକୁ ଚାହୁଁ। ସେ ଦୃଷ୍ଟିରୁ ଏଥିରେ ଭୁଲ କେଉଁଠି ରହିଲା? କିଛି ନାହିଁ। ବିଜେଡି ବିଜେପି କଂଗ୍ରେସ ସ୍ୱାଧୀନ ଆଉ ଯେତେ ସବୁ ଅଛନ୍ତି ଦଳ ସମସ୍ତେ ଆସି ଯଦି ଏକାଠି ହେବା ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଅସୁବିଧା କେଉଁଠି? ତୁମେ ତ କହୁଥିଲ ବିଜୁଳିକି ଆସି ଦେଖିବାକୁ ମିଳୁଛି, ଏଇନା କହୁଛ ଦେଖିବାକୁ ମିଳୁନି। 17 ତାରିଖ ଆସ ଦେଖିବ। ଆଜ୍ଞା ଏ କାର୍ଯ୍ୟକ୍ରମରେ ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦିଆଯିବ କି? ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଉଛି, ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଆଜ୍ଞା କିନ୍ତୁ ବିଜୁ ଦଳ ଗୋଟେ ଅଭିଯୋଗ କରୁଛି କି ବିଜୁ ଲିଗାସିକୁ ଚୋରି କରିବା ପାଇଁ କିଛି ନେତା ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଜଗନ୍ନାଥଙ୍କୁ ଚୋରି କରିବା ପାଇଁ ବହୁତ ଲୋକ ଚେଷ୍ଟା କରିଥିଲେ। ଜଗନ୍ନାଥଙ୍କୁ ପାତାଳି ହେବାକୁ ମଧ୍ୟ ପଡ଼ିଥିଲା। ଯେଉଁମାନେ ଜଗନ୍ନାଥଙ୍କୁ ଚୋରି କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କଠାରୁ ବୋକା କେହି ନୁହନ୍ତି। ଆମେ କାହିଁକି ଜଗନ୍ନାଥଙ୍କୁ ବିଜୁ ଲିଗାସିକୁ ଚୋରି କରିବୁ? ବିଜୁ ଲିଗାସିଟା କ'ଣ? ସେଟା କ'ଣ କାହାର ଜମିଦାରୀ? ଆମର ଓଡ଼ିଶାର ଜଣେ ବରପୁତ୍ର, ତାଙ୍କର ସାହସ, ତାଙ୍କର ନିର୍ଭୀକତା ଗୋଟିଏ କଥାରୁ ମନେ ପକାଇ ଦେବାକୁ ଚାହୁଁଛି। ଯେଉଁମାନେ ରାଜନୀତି ପରଉଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ବିଜୁ ବାବୁଙ୍କର ମିତ୍ର ଥିଲେ ନା ଶତ୍ରୁ ଥିଲେ? ରାଜନୀତିରେ ରାଜନୈତିକ ପ୍ରତିନିଧି ଥିଲେ। ସେ ତାଙ୍କର ଦେହାବସାନ ପରେ ତାଙ୍କୁ କେଉଁ ଭାଷାରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଟିକେ ମନେ ପକାଇ ଦିଅ। ଝଡ଼ର ଇଗଲ, ମୃତ୍ତିକାର କୃଷ୍ଣସାର। ଆଉ କେଉଁ ଶତ୍ରୁ ଏଇଭଳି ଗୋଟିଏ ଲୋକକୁ ଏଭଳି ସମ୍ବର୍ଦ୍ଧନା ଦେଇପାରିବ? ଏଇଥିରୁ ଅନୁମାନ କରିପାରିଥିବ ବିଜୁ ବାବୁଙ୍କୁ ଯେଉଁମାନେ ରାଜନୀତି କରିବାକୁ ନେଇ ବ୍ୟବହାର କରିବାକୁ ଚାହୁଁଛନ୍ତି ଟିକେ ଦୂରେଇ ରୁହନ୍ତୁ। ସମସ୍ତେ ସେଇଭଳି ତାଙ୍କ ଭଳି ସୁପୁରୁଷ ହୁଅନ୍ତୁ। ଆଜ୍ଞା ବିଜୁ ଦଳ ଟିକେ ଭୟଭୀତ ହେଇଯାଇଛି କି ଆପଣମାନେ ବିଜୁ ଲିଗାସି କଲାବେଳେ ଏଇଟା କାହିଁକି କଥାଟା କହୁଛ? ମୋତେ କାହିଁକି ତେଲମରା କଥା କହୁଛ? ମୁଁ କିଏ? ମୋତେ କାହିଁକି ଦେଖିକି ଜଣେ ଭୟଭୀତ ହେବ? ସେଦିନ ଆସୁନ, ତୁମକୁ ଆଗରୁ ନିମନ୍ତ୍ରଣ ରହିଲା। ପ୍ରେସ୍ ବନ୍ଧୁମାନଙ୍କୁ ଆଗତୁରା ନିମନ୍ତ୍ରଣ ରହିଲା।